ମକ କହ ଆପଣଙ୍କ ପାଖରୁ ଯେତେବେଳେ ଅଲଗା ହେଇଛି କେନେ ବେ ବହୁତ ସ୍ତ୍ରୀ ପାଟିକୁ ନାଗୁଛନ୍ତି ଯେତେବେଳେ କାମରୁ ଆମର ଆଇଲେ ପାଟିକୁ ନାଗୁଛି କିସ କରି ଭାବୁଛୁ ଅଲଗା ହେଇଛି ମତେ ଆଉ ମନ ଆଉ ଟେକୁନି ଆଉ ମୁଁ ବି ଭାବୁଛ ବାପା ମା କତରୁ ଅଲଗା ହେଇଛି ଆଉ ଘରେ ତ ମନ ଟେକୁନି ଯେତିକି ବେଳେ ଆଇଲେ ପାଟିକୁ ନାଗୁଛନ୍ତି କିସ ରହିବି କି ରେ କାହା ପାରୁ ଅଲଗା ହବ ବାପା ମା ପାଖରୁ କେନେ ବାପା ମା ପିତା ଲାଗିଲେ କି ଆମର ଆଇଲେ ଖାଲି ପାଟିକୁ ନାଗୁଛନ୍ତି ବହୁତ ସ୍ତ୍ରୀ ପାଟିକୁ ନାଗୁଛନ୍ତି। ହଉ ଗୋଟେ କଥା କହିବି ମିଛ କହିବିନି ସତ କହିବ ତମେ ଦୁଇ ଜଣ ସାରା ବାହାଘର ପରଠୁ ତମ ସ୍ତ୍ରୀ କୁ ଚିକେନ ଚାଉମିନ ବିରିୟାନୀ କେତେ ଥର ଲୁଚେଇକି ଆଣିକି ଦେଇଛ? ହଁ 8-10 ଥର କତରୁ ତୋର ମୋର ବି ସେରା ଦେଇଛି ମୋର ଆଉ ହିସାବ ନାହିଁ ଆଉ ବାପା ମାକୁ କେତେ ଥର ଦେଇଛ? ତମ ଥୋବୁଡାରୁ ଯାହା ଜଣା ପଡୁଛି ଥରେ ବିଲିକି ଦେଇନଥିବ। ତମେ ତ ଶଳେ ପିଲା ବୁଦ୍ଧିଆ ତମେ ବାପାଙ୍କୁ ଦବ କେନେ ତମ ବାପାଙ୍କୁ ତମେ ତ ବାପାଙ୍କୁ କହୁଛ ଅଲଗା ହେଇଯିବ ପାଟି କରୁଛ ଏହା କରୁଛ ତମ ବାପାଙ୍କୁ ଛୁଆକୁ ତମେ ଖାଇତେ ଦଉନଥିଲେ ତମେ ତ ସ୍ତ୍ରୀ କି ଆଣିକି ତା ନୁଗା କାନି ତଳେ କେଠି ଆଲମାର କେଠି ଗଡରେ ଗେଞ୍ଜି ଦଉଛ ପ୍ରଭୁ ସେତେବେଳେ ତମକୁ ମାନେ ବିବେକ ବାଧା ଦଉନଥିଲା କି ଆମେ 20 ବର୍ଷ 25 ବର୍ଷ ହେଲା ପରେ ବାପା ଆମକୁ ପୁଷିଥିଲେ ଆମକୁ ଆଣିକି ଦଉଥିଲେ ସେ ଚିନ୍ତାଧାରା ଦିନେ ରଖ କି ବାପାଙ୍କୁ ଆମେ ଦିଏ ବୋଲି ସେଇଟା ଦବ କେନେ ତମେ ତ ଡେଣା ପରେ ହେଇଗଲା ତମେ ତ ଉଡିବା ଶିଖିଗଲା ଆଉ କିସ ତୋର କେତେ ଛୁଆ? ଗୋଟେ ପୁଅ ତୋର ଗୋଟେ ପୁଅ ଗୋଟେ ଝିଅ। ଯାହା ଗଛ ଲଗେଇ ଦେଇଛ ଆଉ ଫଳ ପାଚିନେ ଖାଇବ ତମେ ଯଦି ତମ ବାପାଙ୍କୁ ଯିଏ ଫଳ ଦଉଛ ତମ ସେର ବୟସ କନେ ତମେ ସେଇ ଫଳ ଖାଇବ ତା ଡବଲ ଖାଇବ ମାନେ ତମ ବାପାଙ୍କୁ ଟିକେ ରାଇଆ ରାଇଆ ଦଉଛ ସେଟା ପୁରା ପାଚି ଦିଅ ଯେତେ ଫଳ ଖାଇବ ସେଟା ଜାଣିବ ମୋ ବାପା କିସ କହୁଥିଲି ମୋ ଯୌବନ କାଳେ ମୁଁ ମୋ ପୁଅ ଯୌବନ କାଳେ ମତେ କିସ କହୁଛୁ ସେଟା ଜାଣିପାରିବ ବାପା ପାଖରେ ଭିନ୍ନ ହବା କେତେ ମହତ ଆଉ କେତେ ପୁଣ୍ୟ କେତେ ପାପ।